ଲକ୍ଷ୍ନୌ ରେ ଖେଳା ଯାଇଥିବା 11ତମ ସିଜିନରେ ଲକ୍ଷ୍ନୌ ବ୍ୟାଟରଙ୍କ ଦମଦାର ବ୍ୟାଟିଂ, ବୋଲର ମୟଙ୍କ ଯାଦବଙ୍କ ପ୍ରଭାବଶାଳୀ ବୋଲିଂରେ ଲକ୍ଷ୍ନୌ ପଞ୍ଜାବ କିଙ୍ଗସକୁ 21 ରନରେ ହରାଇଛି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଲକ୍ଷ୍ନୌ ପ୍ରଥମେ ବିଜୟ ହାସଲ କରିଛି। ଶିଖର ଧୱନଙ୍କ ଅର୍ଦ୍ଧଶତକ ବୃଥା ହୋଇଛି। ଅନ୍ୟପଟେ ପଞ୍ଜାବ କିଙ୍ଗସ ତୃତୀୟ ମ୍ୟାଚରୁ ଦ୍ୱିତୀୟ ପରାଜୟ ଭୋଗିଛି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ଡିକକ୍ 54 ରନ୍, ନିକୋଲ ପୁରାନ 42 ରନ୍ ଓ କୁନାଲ ପାଣ୍ଡ୍ୟାଙ୍କ 43 ରନ୍ରେ 8 ୱିକେଟ୍ ହରାଇ 169 ରନ୍ କରିଥିଲା। ଜବାବରେ ପଞ୍ଜାବ କିଙ୍ଗସ ଶିଖର ଧୱନ 70 ରନ୍ ଓ ଜୋନି ବେୟାରଷ୍ଟୋକ୍ 42 ରନ୍ ସତ୍ତ୍ୱେ 5 ୱିକେଟ୍ ହରାଇ 178 ରନ୍ ସୀମିତ ରହି ଓ ଓପନିଂ ବ୍ୟାଟର ଶତକୀୟ ଭାଗୀଦାରୀ ଯୋଡ଼ିଥିଲେ। ଅନ୍ୟ ବ୍ୟାଟରଙ୍କ ବିଫଳତା ଯୋଗୁଁ ପଞ୍ଜାବ 21 ରନ୍ରେ ପରାସ୍ତ ହୋଇଛି। ଲକ୍ଷ୍ନୌ ପକ୍ଷରୁ ମୟଙ୍କ ଯାଦବ 4 ଓଭରରେ 27 ରନ୍ ଦେଇ 3ଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ସେହିପରି ମୋହସିନ୍ ଖାନ୍ 34 ରନ୍ ଦେଇ 2ଟି ୱିକେଟ୍ ହାସଲ କରିଥିଲେ। 200 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ପଞ୍ଜାବ କିଙ୍ଗସ ଦମଦାର ଓପନିଂ ଆରମ୍ଭ କରିଥିଲା। ଶିଖର ଧୱନ ଏବଂ ବେୟାରଷ୍ଟୋକ୍ ଆରମ୍ଭରୁ ଦ୍ରୁତ ବ୍ୟାଟିଂ କରି ଲକ୍ଷ୍ନୌ ବୋଲରଙ୍କୁ ନିରାଶ କରିଥିଲେ। ଉଭୟ ଆକ୍ରମଣାତ୍ମକ ବ୍ୟାଟିଂ କରି ଶତକୀୟ ଭାଗୀଦାରୀ ଯୋଡ଼ିଥିଲେ। ମୟଙ୍କ ଯାଦବ ବେୟାରଷ୍ଟୋକ୍କୁ ଆଉଟ୍ କରି ଦଳକୁ ବଡ଼ ସଫଳତା ଦେଇଥିଲେ। ବେୟାରଷ୍ଟୋକ୍ 29 ବଲ୍ରେ 3ଟି ଚୌକା ଓ 3ଟି ଛକା ମାରିଥିଲେ। ପ୍ରଭ ସିମରନ ସିଂ 19 ରନ୍, ଜିତେଶ ଶର୍ମା 6 ରନ୍ କରି ନିରାଶ କରିଥିଲେ। ଧୱନ 50 ବଲ୍ରେ 7ଟି ଚୌକା ଓ 3ଟି ଛକା ସହ 70 ରନ୍ କରି ଆଉଟ୍ ହୋଇଯାଇଥିଲେ।